ଜୟ ଜଗନ୍ନାଥ, ଓଁ ନମ ଶିବାୟ, ଜୟ ବାବା ଧବଳେଶ୍ୱର। ଆଜି ହେଉଛି ସୋମବାର। ମୁଁ ସକାଳୁ ଭୋରୁ ଭୋରୁ ଉଠି ନିଜର କାମ ସାରି, ଘରେ ଠାକୁର ପୂଜା ସାରିଲା ପରେ ଏବେ ସ୍ୱାମୀଙ୍କ ସହିତ ବାହାରି ଆସିଛି ବାବା ଧବଳେଶ୍ୱରଙ୍କ ପୀଠକୁ। ଏବେ ଯାଉ ଯାଉ ରାସ୍ତାରେ ଦେଖନ୍ତୁ, କେତେ ଦୂରରୁ ଲାଇନ୍ ଲାଗିଛି ଆଉ କେତେ ଭିଡ଼। ଏବେ ମୁଁ ପହଞ୍ଚି ଯାଇଛି ବାବାଙ୍କ ପାଖରେ। ଏତେ ସକାଳୁ ମୁଁ ବି ଆସିକି, ଦେଖନ୍ତୁ, ଲୋକମାନେ କେତେ ରାତି 3ଟାରୁ ଆସିକି ପହଞ୍ଚିଛନ୍ତି। ଏବେ ଏତେ ସକାଳୁ ଏତେ ଭିଡ଼ ହେଇଛି, ମାନେ ରାତି 3ଟାରୁ ଏ ଲୋକମାନେ ସବୁ ଆସି ପହଞ୍ଚିଛନ୍ତି ବାବାଙ୍କର ଦର୍ଶନ ପାଇଁ। ଲାଇନ୍ରେ ଯିବାକୁ ପଡ଼ୁଛି ବାବାଙ୍କ ଦର୍ଶନ କରିବା ପାଇଁ। ପ୍ରତିବର୍ଷ କାର୍ତ୍ତିକ ମାସରେ ଆମେ ଏଠିକି ଆସିଥାଉ, କାହିଁକି ନା ବାବାଙ୍କ କରୁଣା ଅପାର। ପ୍ରତିବର୍ଷ ଆମେ ଆସିବା ପାଇଁ ଚେଷ୍ଟା କରୁ ଆଉ ଭଗବାନଙ୍କ ପାଖକୁ ଆସିଲେ ନିଶ୍ଚିନ୍ତ ଭାବରେ ଶାନ୍ତି ମିଳେ। ପ୍ରତିବର୍ଷ କାର୍ତ୍ତିକ ମାସରେ ତ ଏଠି ଯାତ୍ରା ଚାଲିଥାଏ। ଲୋକ ସବୁବେଳେ ବହୁତ ଭିଡ଼ ହୁଅନ୍ତି। ସେ ଭିଡ଼ ମଧ୍ୟରେ ଆସିବା ପାଇଁ ବହୁତ ଭଲ ଲାଗେ ମଧ୍ୟ। ଟିକେ କଷ୍ଟ ନ କଲେ ବାବାଙ୍କ କରୁଣା ଆମେ କେମିତି ପାଇବା? ଯଦି ଆମେ ଟିକେ କଷ୍ଟରେ ନ ଆସିବା, ଟିକେ ଲାଇନ୍ରେ ଠିଆ ନ ହେବା, କେମିତି ପାଇବା ବାବାଙ୍କ କରୁଣା? ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଆଣିଛି, ଆପଣଙ୍କୁ ମୋର ବ୍ଲଗ୍ରେ ପକାଇବି। ଏବେ ତ ମୁଁ ଛୋଟରେ ମିନି ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଛି ଯେ ମୁଁ ବାବାଙ୍କ ପାଖକୁ ଆସିଥିଲି। ଏଇଠି ଆପଣଙ୍କ ବାବାଙ୍କର ମନ୍ଦିରର ଦର୍ଶନ ବି କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଏବେ ଦେଖନ୍ତୁ, ମୁଁ ମନ୍ଦିର ଦର୍ଶନ ସାରିକି ତ ଆସିଗଲିଣି। ଆଉ ମୁଁ କ'ଣ କ'ଣ ସବୁ ଆଜି ମନ୍ଦିରରେ ପୂଜା କେମିତି କରିଛି, କେତେବେଳେ ଆସିଥିଲି, କେମିତି ଯାଇଛି, କୁଆଡ଼େ କୁଆଡ଼େ ବୁଲିଛି, ସବୁ ଆପଣଙ୍କୁ ପୁରା ବ୍ଲଗ୍ରେ ନେଇ ଆସିବି। ନିଶ୍ଚିନ୍ତ ଭାବରେ ଦେଖିବେ, ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି, ଆଜି ପାଇଁ ଏତିକି।